ତିନୋଟି ପ୍ରଶ୍ନ। କେଉଁ ସମୟଟି ସର୍ବୋତ୍ତମ? ଦ୍ୱିତୀୟରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଟି କିଏ? ତୃତୀୟରେ ମନୁଷ୍ୟ ଜନ୍ମର ସର୍ବୋତ୍ତମ କର୍ତ୍ତବ୍ୟ କ'ଣ? ଥରେ ଜଣେ ରାଜା ଏହି ତିନି ଗୋଟି ପ୍ରଶ୍ନର ଉତ୍ତର ପାଇବାକୁ ଜଣେ ଜ୍ଞାନୀ ଗୁଣୀ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ସନ୍ନ୍ୟାସୀ ରାଜାଙ୍କ କଥା ଶୁଣିଲେ ମାତ୍ର କୌଣସି ଉତ୍ତର ନ ଦେଇ ମାଟି ଖୋଳିବାରେ ଲାଗିଗଲେ। କିଛି ସମୟ ପରେ ରାଜା କହିଲେ, ହେ ସନ୍ନ୍ୟାସୀ, ଆପଣ ବହୁତ କ୍ଳାନ୍ତ ହୋଇ ପଡ଼ିଲେଣି। ଏବେ ଆପଣ କିଛି ସମୟ ବିଶ୍ରାମ କରନ୍ତୁ। ମୁଁ ଆପଣଙ୍କ ପାଇଁ ମାଟି ଖୋଳିଦେବି। ସନ୍ନ୍ୟାସୀ ରାଜାଙ୍କୁ ଧନ୍ୟବାଦ ଦେଇ ତାଙ୍କ ହାତକୁ କୋଦାଳଟି ବଢ଼ାଇ ଦେଲେ। ରାଜା ଦୁଇଟି କିଆରି ଖୋଳି ସାରିଲା ପରେ ପୁଣି ସେହି ପ୍ରଶ୍ନ ପଚାରିଲେ। ସନ୍ନ୍ୟାସୀ ରାଜାଙ୍କ ହାତରୁ କୋଦାଳଟି ନେବାକୁ ହାତ ବଢ଼ାଇଲେ। ଏବେ ତୁମେ କିଛି ସମୟ ବିଶ୍ରାମ କର, ମୁଁ କାମ କରେ। ମାତ୍ର ରାଜା କୋଦାଳ ନ ଦେଇ କାମ କରିବାକୁ ଲାଗିଗଲେ। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା। ସୂର୍ଯ୍ୟ ଯେତେବେଳେ ବୁଡ଼ିବାକୁ ବସିଲେ, ରାଜା କୋଦାଳଟିକୁ କିଆରିରେ ରଖିଦେଇ ସନ୍ନ୍ୟାସୀଙ୍କ ପାଖକୁ ଆସି କହିଲେ, ଗୁରୁଜୀ, ମୁଁ ଆପଣଙ୍କ ପାଖକୁ ଆସିଥିଲି ତିନୋଟି ପ୍ରଶ୍ନର ଉତ୍ତର ପାଇବା ପାଇଁ। କାରଣ ସମସ୍ତେ କହନ୍ତି ଆପଣ ଜଣେ ବଡ଼ ଜ୍ଞାନୀ ସାଧୁ। ମୋତେ ଉତ୍ତର ଦେବାକୁ ଯଦି ଆପଣ ଚାହାନ୍ତି ନାହିଁ, ସେ କଥା କହିଦିଅନ୍ତୁ, ମୁଁ ଘରକୁ ଚାଲିଯିବି। ଏହି ସମୟରେ କେହି ଜଣେ ସେମାନଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥିଲା। ରାଜା ମୁହଁ ବୁଲାଇ ଦେଖିଲେ ଜଙ୍ଗଲ ଭିତରୁ କିଏ ଜଣେ ଦାଢ଼ିବାଲା ଲୋକ ସେମାନଙ୍କ ଆଡ଼କୁ ଧାଇଁ ଧାଇଁ ଆସୁଛି। ସେ 2 ହାତରେ ନିଜର ପେଟକୁ ଚାପି ଧରିଛି, ଆଉ ସେଥିରୁ ଧାର ଧାର ରକ୍ତ ନିଗିଡ଼ି ପଡ଼ୁଛି। ସେ ରାଜାଙ୍କ ପାଖରେ ପହଞ୍ଚିବା ମାତ୍ରେ ତଳେ ପଡ଼ିଗଲା, ଆଉ କ୍ଷୀଣ ସ୍ୱରରେ ଆର୍ତ୍ତନାଦ କରିବାକୁ ଲାଗିଲା। ରାଜା ଓ ସନ୍ନ୍ୟାସୀ ମିଶି ଲୋକଟିର ପୋଷାକ ଖୋଲି ଦେଇ ଦେଖିଲେ ତା ପେଟରେ କିଏ ଜଣେ ଛୁରୀ ମାରି ଗଭୀର ଗାତ କରିଦେଇଛି। ରାଜା ପାଖରେ ଥିବା ଗୋଟିଏ ଝରଣାରୁ ପାଣି ଆଣି ଲୋକଟିର କ୍ଷତକୁ ଧୋଇଦେଲେ, ଆଉ ଅଣ୍ଟାରେ ବାନ୍ଧିଥିବା ଉତ୍ତରୀୟକୁ ଖୋଲି ତା ପେଟରେ ବାନ୍ଧିଦେଲେ। ମାତ୍ର ରକ୍ତ ବୋହିବା ବନ୍ଦ ହେଉନଥାଏ। ରାଜାଙ୍କ ଉତ୍ତରୀୟଟି ରକ୍ତରେ ଓଦା ହୋଇଯାଉଥାଏ, ଆଉ ରାଜା ତାକୁ ବାରମ୍ବାର ଧୋଇ ପୁଣି ବାନ୍ଧି ଦେଉଥାନ୍ତି। କିଛି ସମୟ ପରେ ରକ୍ତ ବୋହିବା ବନ୍ଦ ହୋଇଯିବାରୁ ରାଜା ଓ ସନ୍ନ୍ୟାସୀ ଉଭୟ ମିଶି ତାକୁ କୁଡ଼ିଆ ଭିତରକୁ ନେଇ ସନ୍ନ୍ୟାସୀଙ୍କ ଘାସ ପଟିରେ ଶୁଆଇ ଦେଇଥିଲେ। ସନ୍ନ୍ୟାସୀ ଗୋଟେ କିଛି ପତ୍ରର ରସ ବାହାର କରି ତା କ୍ଷତରେ ଲଗାଇ ପୁଣି ପଟି ଭିଡ଼ିଦେଲେ। ଆହତ ଲୋକଟି ଆଖି ଖୋଲି କିଛି ପିଇବାକୁ ମାଗିଲା। ରାଜା ପାଖ ଝରଣାରୁ ପାଣି ଆଣି ତା ପାଟିରେ ଦେଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଦିନସାରା କାମ କରି ରାଜା କ୍ଳାନ୍ତ ହୋଇଯାଇଥିଲେ। ଥଣ୍ଡା ପବନ ବହିବା ଆରମ୍ଭ ହୋଇଯାଇଥିଲା। ସନ୍ନ୍ୟାସୀ ରାଜାଙ୍କୁ କିଛି ଫଳ ଖାଇବାକୁ ଦେଲେ। ଖାଇସାରିବା ମାତ୍ରେ ରାଜାଙ୍କ ଆଖି ପଡ଼ି ଆସିଲା, ଆଉ ସେ ସନ୍ନ୍ୟାସୀଙ୍କ କୁଡ଼ିଆରେ ଆଉ ଗୋଟିଏ ପଟି ଉପରେ ଗଡ଼ି ପଡ଼ିଲେ। ତାଙ୍କ ଆଖି ଖୋଲିଲା ବେଳକୁ ରାତି ପାହିଯାଇଛି। ସେ ଆହତ ଲୋକଟି ସନ୍ନ୍ୟାସୀଙ୍କ ପଟିରେ ଶୋଇ ତାଙ୍କ ଆଡ଼କୁ ଚାହିଁ ରହିଥିଲା। ରାଜା ଉଠି ବସି ପଡ଼ିଲେ। ଏତେବେଳେ ଯାଇ ତାଙ୍କର ମନେ ପଡ଼ିଲା ସେ ସାରା ରାତି ଜଙ୍ଗଲରେ ସନ୍ନ୍ୟାସୀଙ୍କ କୁଡ଼ିଆରେ ହିଁ କଟାଇଛନ୍ତି। ଜୀବନରେ ପ୍ରଥମବାର ସେ ରାଜପ୍ରସାଦ ବାହାରେ ରାତି କଟାଇଛନ୍ତି। ରାଜା ଉଠି ବସିବାର ଦେଖି ସେ ଆହତ ଲୋକଟି କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ରାଜା ଉତ୍ତର ଦେଲେ, ଦେଖ, ତୁମକୁ ମୁଁ ଜାଣେ ନା। ତୁମେ କ୍ଷମା ମାଗିଲା ଭଳି କ'ଣ କରିଛ ତାହା ମୋର ସ୍ମରଣ ନାହିଁ। ସେ ଉତ୍ତର ଦେଲା, ମହାରାଜ, ଆପଣ ମୋତେ ଜାଣନ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଭଲ କରି ଜାଣେ। ଆପଣ ମୋ ଭାଇକୁ ଅପରାଧ ପାଇଁ ଫାଶୀ ଦେଇଥିଲେ, ଆଉ ତାର ସବୁ ସମ୍ପତ୍ତି ଛଡ଼ାଇ ନେଇଥିଲେ। ସେଥିପାଇଁ ମୁଁ ପ୍ରତିଶୋଧ ନେବାର ସୁଯୋଗ ଖୋଜୁଥିଲି। ମୁଁ ଯେତେବେଳେ ଶୁଣିଲି ଆପଣ ଏକା ଜଙ୍ଗଲକୁ ଆସିଛନ୍ତି ସନ୍ନ୍ୟାସୀ ମହାରାଜଙ୍କୁ ଦେଖିବା ପାଇଁ, ଭାବିଲି ଏ ଜଙ୍ଗଲରେ ହିଁ ଲୁଚି ବସିବି, ଆଉ ସୁଯୋଗ ପାଇଲା ମାତ୍ରେ ଆପଣଙ୍କୁ ଶେଷ କରିଦେବି। ମାତ୍ର ସନ୍ଧ୍ୟା ସୁଦ୍ଧା ଆପଣ ନ ଆସିବାରୁ ଲୁଚିବା ସ୍ଥାନରୁ ବାହାରି ଆସିଲି। ଆପଣଙ୍କ ଦେହରକ୍ଷୀମାନେ ମୋତେ ଦେଖି ପକାଇଲେ, ଆଉ ମୋତେ ଚିହ୍ନି ଆକ୍ରମଣ କଲେ। ମୁଁ ସେମାନଙ୍କ କବଳରୁ ସିନା ଖସି ଆସିଲି, ମାତ୍ର ଆପଣ ମୋର ଯତ୍ନ ନେଇ ନଥିଲେ ମୋର ମୃତ୍ୟୁ ନିଶ୍ଚିତ ହୋଇଥାନ୍ତା। ଆପଣଙ୍କୁ ମୁଁ ହତ୍ୟା କରିବାକୁ ଆସିଥିଲି, ମାତ୍ର ଆପଣ ମୋର ପ୍ରାଣ ରକ୍ଷା କଲେ। ବର୍ତ୍ତମାନ ମୋର ଏ ଜୀବନ ଆପଣଙ୍କର ଦାନ। ମୋର ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ ଏବଂ ମୋର ଅବଶିଷ୍ଟ ଜୀବନ ଆପଣଙ୍କ ସେବାରେ ହିଁ କଟାଇବାକୁ ମୋତେ ଅନୁମତି ପ୍ରଦାନ କରନ୍ତୁ। ଜଣେ ଶତ୍ରୁକୁ ବନ୍ଧୁ ଭାବରେ ପାଇ ରାଜା ଖୁବ୍ ଆନନ୍ଦିତ ହୋଇଗଲେ। ସେ ତାକୁ କେବଳ କ୍ଷମା କଲେ ନାହିଁ, ତାର ଚିକିତ୍ସା ପାଇଁ
से निजर व्यक्तिगत वैद्यକୁ ତା ପାଖକୁ ପଠାଇବାକୁ ପ୍ରତିଶ୍ରୁତି ଦେଲେ ଆଉ ତାର ସବୁ ସମ୍ପତ୍ତି ଫେରାଇ ଦେବାର ଆଶ୍ୱାସନା ଦେଲେ। ଆହତ ଲୋକଟି ଠାରୁ ବିଦାୟ ନେଇ ସେ ବାହାରକୁ ଆସିଲେ। ଉଦ୍ଦେଶ୍ୟ ଥିଲା ରାଜପ୍ରସାଦକୁ ଫେରିଯିବା ଆଗରୁ ସନ୍ନ୍ୟାସୀଙ୍କୁ ଭେଟି ଶେଷଥର ପାଇଁ ପ୍ରଶ୍ନ ତିନିଟି ପଚାରି ଦେବେ। ସେ ବାହାରକୁ ଆସି ଦେଖିଲେ ସନ୍ନ୍ୟାସୀ ପୂର୍ବଦିନ ଖୋଳିଥିବା କିଆରୀରେ ମଞ୍ଜି ବୁଣୁଛନ୍ତି। ସେ ତାଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୋର ଅନ୍ତିମ ପ୍ରାର୍ଥନା, ଏବେ ମୋ ପ୍ରଶ୍ନ ତିନିଟିର ଉତ୍ତର ଦିଅନ୍ତୁ। ସନ୍ନ୍ୟାସୀ ମଞ୍ଜି ବୁଣୁ ବୁଣୁ ଉତ୍ତର ଦେଲେ, ତୁମେ ତ ତୁମର ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିଛ। ରାଜା ଆଚମ୍ବିତ ହୋଇ କହିଲେ, ମହାରାଜ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ତ ସେ ବିଷୟରେ ପାଟି ଫିଟାଇ ନାହାନ୍ତି, ଆଉ ଉତ୍ତର ମୁଁ ପାଇଲି କିପରି? ତୁମେ ଏପର୍ଯ୍ୟନ୍ତ ବୁଝିପାରିଲ ନାହିଁ? ତୁମେ ଗତକାଲି ଯଦି ମୋ ଉପରେ ଦୟା ନ କରି ମୋ ପାଇଁ କୋଦାଳ ନଧରି ସଙ୍ଗେ ସଙ୍ଗେ ଚାଲି ଯାଇଥାନ୍ତ, ତେବେ ସେ ଲୋକଟି ତୁମକୁ ଆକ୍ରମଣ କରି ହୁଏତ ତୁମକୁ ଆହତ କରିଦେଇଥାନ୍ତା। ଆଉ ମୋତେ ସାହାଯ୍ୟ ନ କରିଥିବା ହେତୁ ତୁମେ ଖୁବ୍ ଅନୁତାପ ବି କରିଥାନ୍ତ। ସେତେବେଳେ ତୁମର ସବୁଠାରୁ ଅଧିକ ଜରୁରୀ କାମ ଥିଲା କିଆରୀ ଖୋଳି ମୋର ଉପକାର କରିବା। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲି ମୁଁ, ଆଉ ସେଇ ସମୟଟି ତୁମ ପାଇଁ ଥିଲା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ତାପରେ ଯେତେବେଳେ ସେ ଆହତ ଲୋକଟି ଆସି ତୁମ ପାଦ ତଳେ ପଡ଼ିଲା, ସେ ସମୟଟି ଥିଲା ତୁମ ପକ୍ଷରେ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ସେ ଲୋକଟି ଥିଲା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ ତାର ସେବା କରି ତାର ପ୍ରାଣ ରକ୍ଷା କରିବା ଥିଲା ତୁମ ପକ୍ଷରେ ସବୁଠାରୁ ଅଧିକ ଜରୁରୀ କାମ। ବର୍ତ୍ତମାନ ସମୟ ହିଁ ସର୍ବୋତ୍ତମ କାଳ, କାରଣ ଏହି ବର୍ତ୍ତମାନ ଉପରେ ହିଁ ତୁମର ଅଧିକାର ଅଛି। ଅତୀତ ତୁମ ହାତରୁ ଖସିଗଲାଣି, ଆଉ ଭବିଷ୍ୟତ ତୁମ ହାତକୁ ଆହୁରି ଆସିନାହିଁ। ତୁମ ଆଗରେ ଯେଉଁ ବ୍ୟକ୍ତି ବିଦ୍ୟମାନ, ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କାରଣ ପର ମୁହୂର୍ତ୍ତରେ ତୁମେ ଆଉ କୌଣସି ଲୋକ ସହିତ ସମ୍ପର୍କ ସ୍ଥାପନ କରିବାକୁ ସମର୍ଥ ହେବ କି ନାହିଁ ତାହା ତୁମକୁ ଜଣା ନାହିଁ। ଆଉ ଅନ୍ୟର ସାମାନ୍ୟ ବି ଉପକାର କରିବା ତ ଭାଗ୍ୟର କଥା, କାରଣ ମନୁଷ୍ୟ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ।